नमस्कार अर्गसर ग्राउंड जीरो को स्वागत करछी मुचिनमयी। ग्राउंड जीरो रे आज आलोचना करबा चासी को समस्या नै, कारण वर्तमान राज्य रो अनेक चासी चिंता रे पड़िछती। वर्षा जोगु बा स्वाभाविक ठारु कम वर्षा हेबा फल रे आज बिलो फाटी आ करथिबा बळे सुखिला पड़िछि चास जमि। किछि दिन तळे वर्षा होइथिले मध्य अनेक ब्लॉक रो गोटिए पंचायत रे वर्षा मध्य एपर्यंत बा 10टी पंचायत रे वर्षा एपर्यंत होइ नाही। आउ गोटिए पटे जेतेबेले अभावी वर्षा, अन्य पटे जलसेचन रो मध्य सठिक भाबरे सुविधा नाही, जहा फळरे वर्तमान चासी मरुडी आशंका करूछि बा मरुडी हेबा नै मध्य चिंता प्रकट करूछि। याको नै चासी वर्तमान चिंतित थिबा बेले अन्य पटे जदि देखिबे सारर अभावे बिक्री मध्य चासीको चिंता को आहुरी द्विगुणित करूछि। आउ बारंबार जेतेबेले जिला कृषि अधिकारी को ए संपर्क रे अवगत करा जाउछि, आज पर्यंत कोनोसी प्रकारर सुविधा सुजोग मध्य सेमाने करिनाहंती। आउ खास करी जदि देखिबे जलसेचन प्रकल्प जदि सबुठी करा जाइथिले मध्य सेठारे सठिक भाबरे प्रकल्प गुडीको काम करूनी, केउठी विद्युत संजोग करा जाइनि त केउठी मोटर मध्य अकामी होइ पडिछि। एभले चित्र मध्य अनेक स्थानरु आसुछि, जहा फळरे चासी माने चिंता प्रकट करूछंती जे वर्तमान स्थिति रे करिबे बा कोन करिबे, कारण पूरा चित्र आपनको सामना रहिछि जे चास जमि केमती फाटी की पूरा आंग करिछि। तबे एने की आलोचना करबा हम सहित हम प्रतिनिधि माने मध्य विभिन्न स्थान रु जुड़ी हेबे। वर्तमान हम सहित जुड़ी होछंती नुआपड़ा रु हम प्रतिनिधि युधिष्ठिर पटेल जुड़ी होछंती। युधिष्ठिर, नुआपड़ा रु कोन चित्र आसुछि, चासी माने कोन प्रतिक्रिया रखुछंती? लघुचाप वर्षा थिला किंतु किछि अंचल रे जाय ठीक हिसाब रे वर्षा होइ नाही, ता सहित आमे जदि कहि परिबा चाष काम आगे जाई परिना, जहाकु नै चासी मध्य चिंता रे अछन्ति कोठि जमी फाटी आ कलाणी दि कोठि सार अभाव रो मध्य विभिन्न समय रे देखा दउछि। आमे सते आज किछि चासी अछन्ति तांकर सहित सीधा सलोक कथा हबा चिन्मय, जे कोन तांकर प्रमुख समस्या रहिछि, कोन पई तांकर चाष काम आगो को जाई परुनी, ता सहित वर्षा केमिति रहिछि। सर आपन को जने चासी, आपन केते एकर चास करिछन, कारण आपन को समस्या रहिछि? सर मो जने चासी। सर मुझ जे चाषी, मोर बापा जन चाषी, एचके चे रेकर्ड है जमी आम चाष करूँ। एचके 42-45 दिन है आम ब्यासी नहीं मारवार, बाकी श्रावण गला श्रावण भितर आम ब्यासी सरवार कथा, बाकी दुई दिन काली पर दिन दुई दिन लघुचाप भलिया कला, बाकी सैटा टिके टिके वर्षा है, आ दुई दिन खरार पूरा ये माटी ये ही जाऊे धान बाहरी जाऊे, तो आमके बड़ा समस्या देखुचे। आ जिला प्रशासन भी आमके किसी सहयोग नहीं करवार, तार लगे बेस असुविधा पड़ुछ। सर मोर ना चंद्रमणि नायक, आम सिनापाली अंचल रे भी सर वर्षा पाती नहीं हबार, आम जमी भी बिहड़ा नहीं जबार, तापर आम जेन चाष कर उधार बाड़ी आनी कर चाष कराइचे, इतिर लगे प्रशासन भी आम किसी दृष्टि नहीं देवार। देखन्तु चिन्मयी, आपण शुणुथिले जे चाषीर काम आगकु बढ़ि पारुनी काहेकिना से उपरकु अनेकि बसि केतेबेले वर्षा हेबो एवं चाष काम आगकु जीव। आम सहित आउ किछि चाषी अछन्ति तांको सहित सीता सलोक कथा हबा। आज्ञा काणा कहबे आपण, केन्ता करि चाष करु? चाष बोले सरकार एटा आमर तो 10 एकड़ खंडे जमी अछि सर, आमर धान एबे वर्षा नै हेबार सतु आमर जमी बाड़ी रे पूरा जलगा संग पड़िया रहला पर रहिजे, तो सेति लागि नै सरकार तो के आमे गुटे इटा जनावा लगे आसछ मरुड़ी घोषणा, जेन्ता कि मरुड़ी घोषणा हो जेन्ता कि आम राष्ट्रीय मोर्चा तरफ रू भी गोटे इटा संगठन रू भी गोटे आमके गोटे किसी गोटे जुग दि बोल कर गोटे खबर। आपण शुणुले प्रतिक्रिया शुणुले चिन्मयी, जे चाषी मानकर काम आगक बढ़ी पारुनी काहीं जमी फाटी आ कर सहित जलसेचन सुविधा नहीं, से उपरक अनेक चाषी कुल एवं बसिक अच्छा। चिन्मयी युधिष्ठिर, जलसेचन कथा जो कथा आपण कहते ये वर्षा तो प्रकृतिर कथा, वर्षा केतबेले हबो बा स्वाभाविक वर्षा हेबो ना नाही ये प्रकृति उपरे निर्भर करे, किंतु जलसेचन रो व्यवस्था काहीके आज पर्यंत सेठारे सठिक भाबरे होई पारु नाही, कारण ये चलित वर्ष केवल जे स्वाभाविक थारु कम वर्षा होई छि ता नहि, पूर्वरु मध्य अनेक थर ये चित्र सामना को आसे जे वर्षा जे परिमाणर हबा कथा ताटु कम पहुँचे बा कम हुए, आउ ता पई मध्य विकल्प व्यवस्था अछि, जलसेचन रो व्यवस्था अछि। आपण जदि देखिबे वर्तमान हिराकुद्र गेट मध्य खोला जाउछि, पानी मध्य केनाल गुड़ी को छड़ा जाउछि, किंतु जलसेचन काहे की होई पारुनी, असुविधा कोन?
ନାଇଁ ଦେଖନ୍ତୁ ଚିନ୍ମୟୀ, ନୂଆପଡ଼ା ଜିଲ୍ଲାରେ ଲଗାତାର କିଛି ବର୍ଷ ହେଲା ମରୁଡ଼ି ଦେଖାଦେଇଛି, ମରୁଡ଼ିର ଉତ୍କଟ ସମସ୍ୟା ଦେଖାଦେଇଛି। ଆମେ ଯଦି କହିପାରିବା ସିନାପାଲି ଅଞ୍ଚଳରେ ଏଯାଏଁ ଜଳସେଚନର ବ୍ୟବସ୍ଥା ହୋଇପାରିନାହିଁ, ଯଦିଓ ଖରିଆର ବ୍ଲକ୍ ଏବଂ ନୂଆପଡ଼ା ବ୍ଲକ୍ରେ ରବି ଫସଲ ହୋଇପାରୁଛି, କିନ୍ତୁ ସିନାପାଲି ଅଞ୍ଚଳ ହେଲା କମନା ଅଞ୍ଚଳ ହେଲା ଏଠି ଜଳସେଚନର ସୁବିଧା ନାହିଁ। ତୁ ସମସ୍ତେ ପ୍ରକୃତି ଉପରକୁ ଅନେଇକି ବସିଛନ୍ତି, କେତେବେଳେ ବର୍ଷା ହେବ କେତେବେଳେ ଚାଷ ହେବ। ପୁଣି ତାଙ୍କ ଆମେ ଚାଷୀମାନଙ୍କ ସହିତ ଆଉ ଥରେ କଥା ହେବା ଯେ ସାର, ଜଳସେଚନର ବ୍ୟବସ୍ଥା ନେଇ ନା ଆପଣମାନେ କେନ୍ତା କରୁଛନ୍ତି? ନିଶ୍ଚିତ ଭାବେ ଯୁଧିଷ୍ଠିର, ଯେଉଁ ଚାଷୀମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ପରବର୍ତ୍ତୀ ସମୟରେ ଫେରିବା, ତାଙ୍କର ରିଆକ୍ସନ୍ ମଧ୍ୟ ନେବା ଯେ ବାସ୍ତବିକ ସମସ୍ୟା କେଉଁଠି, ଜଳସେଚନ ଦିଗରେ କାହିଁକି ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୌଣସି ଦୃଷ୍ଟିଗୋଚର କରୁନାହିଁ ବା ପଦକ୍ଷେପ ନେଉନାହିଁ। ଆଉ ଯିଏ ରହିଛନ୍ତି ଜିଲ୍ଲା କୃଷି ଅଧିକାରୀ, ଇଏ ସେ ସମସ୍ୟାକୁ ହୁଏତ ପୁରା ଓତପ୍ରୋତ ଭାବେ ସମସ୍ୟା ସହିତ ଜଡ଼ିତ ଥିବେ, ସେ ଜାଣିଥିବେ, କିନ୍ତୁ କାହିଁକି ଜଳସେଚନର ଆଜି ପର୍ଯ୍ୟନ୍ତ ସୁବିଧା ହୋଇପାରୁନାହିଁ, ଫଳରେ ଚାଷୀମାନେ କେବଳ ପ୍ରକୃତି ଉପରେ ନିର୍ଭର କରୁଛନ୍ତି ଆଉ ଏଭଳି ସ୍ଥିତି ଆସି ପହଞ୍ଚୁଛି। କାରଣ ଯେଉଁ ଚିତ୍ର ଆସୁଛି ଯେ ତଳି ବଞ୍ଚାଇବା ପାଇଁ କେମିତି ଚାଷୀମାନେ ହାତ ଆଞ୍ଜୁଳାରେ ପାଣି ନେଇକି ତଳିକୁ ଦେଉଛନ୍ତି, ଏ ଚିତ୍ର ମଧ୍ୟ ବୟାନ କରୁଛି ଯେ ଚାଷୀମାନଙ୍କ ବର୍ତ୍ତମାନ ଚିନ୍ତା କେଉଁ ସ୍ତରରେ ପହଞ୍ଚିଛି। ପରବର୍ତ୍ତୀ ସମୟରେ ଯୁଧିଷ୍ଠିର ଆପଣଙ୍କ ପାଖକୁ ଫେରିବି ଆଲୋଚନା କରିବା। ବର୍ତ୍ତମାନ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ, ବିଶ୍ୱଜିତ ପଲାଇ ଧାମନଗରରୁ। ବିଶ୍ୱଜିତ, ବର୍ତ୍ତମାନ ଧାମନଗରର ସ୍ଥିତି କ'ଣ, ସେଠାରେ ଚାଷୀମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଦେଖନ୍ତୁ, ଆମେ କିଛି ସମୟ ପରୁ ଚାଷୀମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ଯାହା ଚାଷୀମାନେ ଅଭିଯୋଗ କରୁଥିଲେ ଯେଉଁ ପରିମାଣର ଏ ବର୍ଷ ବର୍ଷା ହେବା କଥା ସେ ପରିମାଣରେ ହେଇନାହିଁ, ଯାହାଫଳରେ ଚାଷ କାମରେ ବାଧା ସୃଷ୍ଟି ହେଇଛି। ଅପରପକ୍ଷେ ଦେଖିବାକୁ ହେଲେ ଯେଉଁ ରହିଛି ଯେଉଁ ଆମର ଯେଉଁ ଉଠା ଜଳସେଚନ ଗୁଡ଼ିକ, ସେ ଗୁଡ଼ିକ ମଧ୍ୟ ଯେଉଁ ଅକାମ ହେଇକି ପଡ଼ିଥିଲା ବେଳେ ସେ ତାର ମଧ୍ୟ କାର୍ଯ୍ୟ ହୋଇପାରୁନାହିଁ, ଯାହାକି ଜଳସେଚନ ଉଠା ଜଳସେଚନ କାମରେ ଆସୁନାହିଁ। ସେପଟେ ଯଦି କହିପାରିବା ଯେଉଁ କେନାଲ ଗୁଡ଼ିକ ରହିଛି, ସେ କେନାଲରେ ମଧ୍ୟ ସେଇଭଳିଆ ଯେଉଁ ଭଳିଆ ପାଣି ଆସିବା କଥା ସିଏ ମଧ୍ୟ ପାଣି ଆସୁନାହିଁ, ଯାହାଫଳରେ ଏ ବର୍ଷ ଗୋଟେ ଦେଖିବାକୁ ମିଳିଛି ଧାମନଗର ହଉ କିମ୍ବା ଭଣ୍ଡାରପୋଖରୀ ଅଞ୍ଚଳରେ ଚାଷ କାମରେ ବାଧା ସୃଷ୍ଟି ହେଇଛି। ଯେ ବର୍ତ୍ତମାନ ଶ୍ରାବଣ ମାସ ଚାଲିଲାଣି, କିନ୍ତୁ ଦେଖିପାରୁଥିବେ, ମୁଁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, କ୍ୟାମେରାମ୍ୟାନ୍ଙ୍କୁ କହିବି ଦୃଶ୍ୟ ଦେଖାଇବେ। ଇଏ ହେଉଛି ସେଇ ଦୃଶ୍ୟ, କିଭଳି ଦେଖିବେ, ଇଏ ହେଉଛି ଯେଉଁ କିଭଳି ବର୍ତ୍ତମାନ ସୁଦ୍ଧା ବି ଘାସ ରହିଛି ଯେ ବିଲରେ, ମୁଁ ଇଏ ପ୍ରଶ୍ନ ହେଉଛି ଦେଖିପାରୁଥିବେ, ଇଏ ହେଉଛି ସେଇ ଦୃଶ୍ୟ, କିଭଳି ଘାସ ବର୍ତ୍ତମାନ ସୁଦ୍ଧା ବି ବିଲରେ ରହିଛି, ମାନେ ବର୍ତ୍ତମାନ ସୁଦ୍ଧା ବି ଧାନ ରୁଆ ଧାମନଗର ଅଞ୍ଚଳରେ ହେଇପାରିନାହିଁ। ଚିନ୍ମୟ, ନିଶ୍ଚିତ ଭାବରେ, ତେବେ ଚାଷୀମାନେ ଖାସ କରି ଜଳସେଚନ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଯେ ଜଳସେଚନର ବ୍ୟବସ୍ଥା କରାଯାଇଛି ନା ନାହିଁ? ହଁ ନିଶ୍ଚିତ, ଜଳସେଚନର ବ୍ୟବସ୍ଥା ଅଛି, କିନ୍ତୁ ଏଗୁଡ଼ିକ ଅକାମି, କେଉଁଠି ଟ୍ରାନ୍ସଫର୍ମର ଖରାପ ହେଇ ପଡ଼ିଛି, କେଉଁଠି ମଟର ଖରାପ ହେଇ ପଡ଼ିଛି, ଯାହା ଆମେ ଦେଖିବା ପାଇଁ ପାଉଛୁ ଯେ ବିଭିନ୍ନ ସ୍ଥାନରେ ଯେଉଁ ପ୍ରକଳ୍ପ କଥା କହୁଛନ୍ତି, ଜଳସେଚନ ପ୍ରକଳ୍ପ ଗୁଡ଼ିକ ନିର୍ମାଣ କରାଯାଇଥିଲା, ସେଗୁଡ଼ିକ ଯଦି ଅକାମି ହୋଇକି ପଡ଼ିଛି, କେତେ ଦିନ ହେଲାଣି ଏମିତି ଅବସ୍ଥାରେ ସେଗୁଡ଼ିକ ପଡ଼ିଛି? ନିଶ୍ଚିତ, ଭଣ୍ଡାରପୋଖରୀ ଅଞ୍ଚଳ ଯଦି କଥା କହିପାରିବା, ଏ ସମସ୍ୟା ପ୍ରାୟ ବର୍ଷେ ଦୁଇ ବର୍ଷ ହେଲା ଏଇଭଳି ପଡି ରହିଛି, ଯାହା ଦେଖିବାକୁ ଆମେ ପାଇଛୁ। ତାହେଲେ ଧାମନଗର ବି ସମାନ ଅବସ୍ଥା। ତାହେଲେ ବିଶ୍ୱଜିତ, ବର୍ତ୍ତମାନ ଯେଉଁ ରହିଛନ୍ତି କୃଷି ଅଧିକାରୀ ଜିଲ୍ଲାର, ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଲୋକମାନେ ଇଏ ସମ୍ପର୍କରେ ବା ସମସ୍ୟା ସମ୍ପର୍କରେ ତାଙ୍କୁ ଅବଗତ କରିଛନ୍ତି ନା ନାହିଁ? ନିଶ୍ଚିତ ଭାବରେ ଚାଷୀ ସବୁବେଳେ କେଉଁଠି ନା କେଉଁଠି ଲୋକମାନେ ଯାଇକି ପହଞ୍ଚନ୍ତି, ନିଶ୍ଚିତ ଭାବରେ ଏ ନେଇ ଅବଗତ କରିଛନ୍ତି। ବିଭିନ୍ନ ସମସ୍ୟା ଯେଉଁ ଚାଷୀମାନେ କାର୍ଯ୍ୟାଳୟ ଘେରାଉ କରିଥାନ୍ତି ଏ ନେଇ, ବିଭିନ୍ନ ସମସ୍ୟା ତାଙ୍କର ଜଣାଇଥାଏ, କିନ୍ତୁ ଏ ପ୍ରତି କୃଷି ବିଭାଗ ନିଶ୍ଚିତ କହିପାରିବା ଦୃଷ୍ଟି ଦେଇନାହିଁ। ନିଶ୍ଚିନ୍ତ ଭାବରେ ବିଶ୍ୱଜିତ, ବର୍ତ୍ତମାନ ଚାଷୀଙ୍କ ଚିନ୍ତା ଯେତେବେଳେ ବଢୁଛି, ସମସ୍ୟା ଦେଖାଦେଇଛି, କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଶୁଣୁନି ଏବଂ ଜିଲ୍ଲା କୃଷି ଅଧିକାରୀ ମଧ୍ୟ ଏହା ଉପରେ ଦୃଷ୍ଟିଗୋଚର କରୁନାହାନ୍ତି। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି ଆଲୋଚନା କରିବା। ଯୁଧିଷ୍ଠିରଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯୁଧିଷ୍ଠିର, ଖାସ କରି ଜିଲ୍ଲା କୃଷି ଅଧିକାରୀଙ୍କୁ ଏ ବାବଦରେ ବା ଜଳସେଚନ ବାବଦରେ ଚାଷୀମାନେ ଅବଗତ କରାଇଛନ୍ତି ନା ନାହିଁ, ସମସ୍ୟା ବିଷୟରେ କହିଛନ୍ତି ନା ନାହିଁ, ଯେ ଏମିତି ଅଞ୍ଚଳରେ ଜଳସେଚନ ନ ହେବାରୁ ବର୍ତ୍ତମାନ ଚାଷୀଙ୍କର ସମସ୍ୟା ଭୋଗୁଛନ୍ତି, ଆଉ ଯେଉଁ ସାରର ଅଭାବୀ ବିକ୍ରି କଥା କହୁଥିଲେ, ଇଏ ବାବଦରେ ଆଲୋଚନା କରିଛନ୍ତି ନା ନାହିଁ?
ନାଇଁ ଦେଖନ୍ତୁ ଚିନ୍ମୟୀ, ନୂଆପଡ଼ା ଜିଲ୍ଲାର ଅନେକ ବ୍ଲକ ଅଛି ଯେଉଁଠି ଛତିଶଗଡ଼ ସୀମାନ୍ତକୁ ଲାଗି ରହିଛି, ସେଇଠି ଆପଣ ଦେଖିପାରିବେ ଛତିଶଗଡ଼ ସରକାର ତରଫରୁ ପ୍ରବଳ ଜଳସେଚନର ସୁବିଧା ବ୍ୟବସ୍ଥା କରାଯାଇଛି। ଆମେ ଯଦି କହିପାରିବା ସିନାପାଲି କଥା ହେଉ କିମ୍ବା ନୂଆପଡ଼ା ବ୍ଲକ କଥା ହେଉ, ପଡ଼ୋଶୀ ଛତିଶଗଡ଼ ସୀମାନ୍ତକୁ ଲାଗିକି ଅଛି, ସେଇଠି ଆମେ ଯାହା ଦେଖୁଛୁ ସମସ୍ତ ଚାଷୀଙ୍କୁ ଜଳସେଚନର ସୁବିଧା ମଧ୍ୟ କରାଯାଉଛି। କିନ୍ତୁ ଏଠି ଆମେ ନୂଆପଡ଼ା କଥା ଯଦି କହିପାରିବା, କିଛି ବ୍ଲକ ଅଛି ଯେଉଁଠି ଜଳସେଚନର ଠିକ୍ ହିସାବରେ ସୁବିଧା ମିଳିପାରିନାହିଁ। ସିନାପାଲି କଥା ହେଉ କିମ୍ବା କୋମନା କଥା ହେଉ କିମ୍ବା ବୋଡ଼େନ କଥା ହେଉ, ଆମ ସହିତ ସିନାପାଲିର ବି କିଛି ଚାଷୀ ଅଛନ୍ତି ଯେ ସିନାପାଲି ଅଞ୍ଚଳରେ ରାଜ୍ୟ ସରକାର କହିଲେ ଯେ ଉଦନ୍ତି ବ୍ୟାରେଜ୍ ହେବ, ସମସ୍ତ ଚାଷୀଙ୍କୁ ଜଳସେଚନର ସୁବିଧା ଯୋଗାଇ ଦିଆଯିବ, କିନ୍ତୁ ଉଦନ୍ତି ବ୍ୟାରେଜ୍ ବି ଏଯାଏ ଷ୍ଟାର୍ଟ ହେଇଛି। ଚିନ୍ମୟୀ, ଯେ ସେମାନେ କେମିତି ଜଳସେଚନକୁ ନେଇକି ତାଙ୍କର କଣ ଅସୁବିଧା? ଯେହେତୁ ଜଳସେଚନର କିଛି ସୁବିଧା ନାହିଁ, ଆପଣ ପଡ଼ୋଶୀ ଛତିଶଗଡ଼ ନା ଜଳସେଚନ ସବୁବେଳେ ବୋରୱେଲ ଲାଗିଛି ସବୁବେଳେ, ଆପଣ ମାନେ କେନ୍ତା କରୁଛନ୍? ଛତିଶଗଡ଼ ନା ଜଳସେଚନ ସବୁବେଳେ ବୋରୱେଲ ଲାଗିଛି କଥା ଯଦି ଉଠିଛି ବେଲେ ଏଚ୍କେ 10 ବର୍ଷ ହେଲା ପ୍ଲାନିଂ ଅଛେ, ଆଜି କର୍ମ କାଲି କର୍ମ ଆସିକ ଦୁନିଆର ଅଫିସର ମନ୍ତ୍ରୀ ମାନେ ଆସିଲେ ସେଟା ନିଶ୍ଚିତ ଭାବରେ। ଯୁଧିଷ୍ଠିର, ବର୍ତ୍ତମାନ ଯେଉଁ ଚିତ୍ର ଆମେ ଦେଖୁଛେ ଯେ ଲୋକମାନେ ପାଣି ପାଇଁ କେମିତି ଭାରାରେ ପାଣି ବୋହୁଛନ୍ତି, ସେ ତଳିକୁ ବଞ୍ଚାଇବା ପାଇଁ ଏବଂ ବାଲ୍ଟି କଥା କୁହନ୍ତୁ, ହାଣ୍ଡି କଥା କୁହନ୍ତୁ, ଏଥିରେ ପାଣି ମଧ୍ୟ ଆଣିକି ଆଞ୍ଜୁଳାରେ ସିଞ୍ଚନ କରୁଛନ୍ତି, କେମିତି ତଳି ଟିକେ ବଞ୍ଚିବ। କିନ୍ତୁ କଥା ଆସୁଛି ଯେ ବର୍ତ୍ତମାନ ସୁଦ୍ଧା ପାଣି ଅଭାବରୁ ଚାଷ କାମ ଆଗେଇ ପାରୁନି, ଫଳରେ ଚାଷୀଙ୍କ ଚିନ୍ତା ବଢ଼ୁଛି। ଆଉ ୟା ଭିତରେ ଜିଲ୍ଲା କୃଷି ଅଧିକାରୀ ମଧ୍ୟ ନିରବଦ୍ରଷ୍ଟା ସାଜୁଛନ୍ତି, କାରଣ ଏଭଳି ଚିତ୍ର ପ୍ରତ୍ୟେକ ବର୍ଷ ମଧ୍ୟ ଆସେ ଯେ ସାରର ଅଭାବୀ ବିକ୍ରି କଥା କୁହନ୍ତୁ ଏବଂ ପାଣିର ଅଭାବ, ଇଏ ସବୁ ଭିତରେ କେଉଁଠି ନା କେଉଁଠି ଚାଷୀ ହନ୍ତସନ୍ତ ହେଉଛି ଏବଂ ଏପଟେ ରାଜ୍ୟ ସରକାର ସବୁବେଳେ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦନ୍ତି ବୋଲି ଏ ଚିତ୍ର ହିଁ ବୟାନ କରୁଛି। ତେବେ ପରବର୍ତ୍ତୀ ସମୟରେ ଯୁଧିଷ୍ଠିର ଆପଣଙ୍କ ପାଖକୁ ଫେରିବି ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ, ଆପଣ ଦେଖୁଛନ୍ତି ଅର୍ଗସ ଗ୍ରାଉଣ୍ଡ ଜିରୋ। ଆମେ ଆଲୋଚନା କରୁଛେ ଚାଷୀଙ୍କ ସମସ୍ୟା ନେଇ, ବର୍ତ୍ତମାନ ରାଜ୍ୟରେ ଚାଷୀଙ୍କ ଚିନ୍ତା ବଢ଼ୁଛି କାରଣ ଅଭାବୀ ବର୍ଷା ବର୍ତ୍ତମାନ ସେମାନଙ୍କ ଚିନ୍ତାକୁ ବଢ଼ାଇଛି ଏବଂ ଗୋଟିଏ ପଟେ ସାରର ଅଭାବୀ ବିକ୍ରି ମଧ୍ୟ ଚିନ୍ତାକୁ ଦ୍ୱିଗୁଣିତ କରୁଛି। ଆକୁ ନେଇକି ଆଲୋଚନା କରୁଛେ। ଯୁଧିଷ୍ଠିର ପଟେଲ ଅଛନ୍ତି ଆମ ପ୍ରତିନିଧି ନୂଆପଡ଼ାରୁ ଏବଂ ଧାମନଗରରୁ ବିଶ୍ୱଜିତ ପଲାଇ ମଧ୍ୟ ଅଛନ୍ତି, ବିଶ୍ୱଜିତଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବିଶ୍ୱଜିତ, ଖାସ କରି ଯେତେବେଳେ ଇଏ ସମସ୍ୟା କଥା ଦେଖାଯାଏ, ଚାଷୀଙ୍କ ସମସ୍ୟା କଥା ଦେଖାଯାଏ, କିନ୍ତୁ ରାଜ୍ୟ ସରକାର ଅନେକ ସମୟରେ ଚାଷୀଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରନ୍ତି ଯେ କେମିତି ଚାଷୀମାନେ ବେନିଫିଟ୍ ପାଇବେ, ତାକୁ ନେଇକି ମଧ୍ୟ ଅନେକ ସମୟରେ କୁହନ୍ତି ଯେ ଆମେ ଚାଷୀଙ୍କ ସ୍ୱାର୍ଥରେ ସରକାର ସବୁବେଳେ କାମ କରୁଛି, କିନ୍ତୁ ଗ୍ରାଉଣ୍ଡ ଜିରୋର ସ୍ଥିତି କିଛି ଭିନ୍ନ ବୟାନ କରେ ନା ନାହିଁ? ନିଶ୍ଚିତ ଭାବରେ ଚିନ୍ମୟ କହିପାରିବା, ଯେଉଁ ସମସ୍ୟା ଚାଷୀଙ୍କର ଯେଉଁ ସମସ୍ୟା, ଏହା କେତେ ଦୂର ସରକାର ଦୂର କରିପାରୁଛନ୍ତି ତାହାର ବାସ୍ତବ କ୍ଷେତ୍ର ଆଜି ଜଣାପଡ଼ୁଛି। ତେବେ ଇଏ କଥା ଆଜି ନୁହେଁ, ଦୀର୍ଘ ଦିନ ହବ। ଯଦି ଚାଷୀମାନଙ୍କ କଥା ସରକାର ଠିକ ସେ ବୁଝିପାରୁଛନ୍ତି, ତାହେଲେ ବିଭିନ୍ନ ସମୟରେ ଚାଷୀମାନେ କଣ ପାଇଁ ଏବେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ରାସ୍ତା ରୋକ କରୁଛନ୍ତି? ଆପଣ ଦେଖିପାରୁଥିବେ ବିଭିନ୍ନ ସମସ୍ୟା ବର୍ଷ ଭରି ଲାଗି ରହିଛି। ତେବେ ବର୍ତ୍ତମାନ ଯେଉଁ ଆରମ୍ଭ ହୋଇଛି ଚାଷ କାମ, ଗୋଟିଏ ପାଖରେ ବର୍ଷାର ସେମିତି କାଁ ବା ବର୍ଷା ହଉଥିଲା ବେଳେ ବର୍ତ୍ତମାନ ପାଇଁ ଯୋଉ ଧାନ ରୋଇବା କଥା, କିନ୍ତୁ ବର୍ତ୍ତମାନ ଯୋଉ ଚାଷ କାମ ଯଦି ଠିକ ସେ ଉଠା ଜଳସେଚନ ରହିଥାନ୍ତା, ତାହେଲେ ବର୍ତ୍ତମାନ ଚାଷୀମାନେ କିଛି ନା କିଛି କାର୍ଯ୍ୟ ଆରମ୍ଭ କରିସାରନ୍ତେ, ଆଉ କିଛି ମଧ୍ୟ ଆଗେଇ ସାରିଥାନ୍ତେ। କିନ୍ତୁ ଯାହାର ଆଜି ବର୍ତ୍ତମାନ ଦେଖିବାକୁ ମିଳୁଛି, ଯାହାର ସମସ୍ୟା ଚାଷୀମାନେ ଭୋଗିବାକୁ ପଡୁଛନ୍ତି। ଚିନ୍ମୟ, ନିଶ୍ଚିତ ଭାବରେ ବିଶ୍ୱଜିତ, ଏଭଳି ସ୍ଥିତି ଯେତେବେଳେ ଉପୁଜୁଛି, ବର୍ତ୍ତମାନ ଚାଷୀ କ'ଣ ରିଆକ୍ସନ୍ ରଖୁଛନ୍ତି ଯେ ଏଥିପାଇଁ କିଛି ବିକଳ୍ପ ବ୍ୟବସ୍ଥା କରାଯିବ, ସମସ୍ୟାର ସମାଧାନ କରାଯିବ, ନା ଚାଷୀଙ୍କୁ ଏଥିପାଇଁ ମଧ୍ୟ କିଛି ସାହାଯ୍ୟ ସହଯୋଗ ରାଜ୍ୟ ସରକାର ଦେବେ, ଏ ନେଇକି ଚାଷୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସେମାନଙ୍କ ଦାବି କ'ଣ ଆସୁଛି? ନିଶ୍ଚିତ ଭାବରେ ଚାଷୀଙ୍କର ଦାବି ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାକୁ ନେଇକି ଦାବି ଥାଏ। ବର୍ତ୍ତମାନ ଯେଉଁ ସମସ୍ୟା ରହିଛି, ଯେଉଁ ବର୍ତ୍ତମାନ ପାଇଁ ଯେଉଁ ଚାଷ ଜମି ଫାଟିକି ଆଁ କରୁଥିଲା ବେଳେ ଯେଉଁ ଉଠା ଜଳସେଚନ ଗୁଡ଼ିକ ଅକାମିଳି ପଡ଼ୁଛି, ନିଶ୍ଚିତ ଭାବରେ ଏହାକୁ ଯଦି ଠିକ୍ ସେ କାର୍ଯ୍ୟ ହୋଇପାରୁନାହିଁ, ତେବେ ଚାଷୀ କିଭଳି ଚାଷ କରିବେ, ତାହାକୁ ନେଇକି ନିଶ୍ଚିତ ଦାବି କରୁଛନ୍ତି। କିଭଳି ଏଇ ଯେଉଁ ଉଠା ଜଳସେଚନ ଗୁଡ଼ିକ ବିଭିନ୍ନ ଯେଉଁ ଅଛି ଚାଷ ଜମିରେ, ତାହାକୁ କେମିତି ସକ୍ଷମ କରାଯିବ, ଆଗାମୀ ଦିନରେ ଏ ସମସ୍ୟା କେମିତି ନ ଦେଖାଯିବ, ଏହା ମୁଖ୍ୟ ସମସ୍ୟା ମାନେ ଦାବି ରହୁଛି ଚାଷୀମାନଙ୍କର। ନିଶ୍ଚିତ ଭାବରେ ବିଶ୍ୱଜିତ, ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସେ ଯେ ରାଜ୍ୟର ଚାଷୀମାନେ କେବଳ ଯେ
ଗୋଟିଏ ଜାଗାରେ ବା ଗୋଟିଏ ଫେଜ୍ରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ନାହିଁ। ଖାସ କରି ଯେତେବେଳେ ଦେଖାଯାଏ ଯେପର୍ଯ୍ୟନ୍ତ ବା ଯେତେବେଳେ ଧାନ ବୁଣିବା ଠାରୁ ଆରମ୍ଭ କରି ଧାନ କାଟିବା ପର୍ଯ୍ୟନ୍ତ ବା ଅମଳ କରିବା ପର୍ଯ୍ୟନ୍ତ ଚାଷୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। କେତେବେଳେ ପାଣିର ଅଭାବ, କେତେବେଳେ ସାରର ଅଭାବ, କେତେବେଳେ ସଠିକ୍ ଭାବରେ ଔଷଧ ସେମାନେ ସିଞ୍ଚନ କରିପାରନ୍ତିନି। ଏବଂ ୟା ଭିତରେ ଆଉ ଯେଉଁ ଅଭିଯୋଗ ଆସେ ଯେ ଅଦିନିଆ ବର୍ଷାରେ ମଧ୍ୟ କେତେବେଳେ ଚାଷ ଉଜୁଡ଼ିଯାଏ ଆଉ ଧାନରେ ଗଜା ହୋଇଯାଏ, ଧାନଗୁଡ଼ିକ ବିଲରେ ପଡ଼ି ଗଜା ହୋଇଯାଏ, ମଣ୍ଡିରେ ଧାନ ପଡ଼ି ରୁହେ, ଏମିତି ଅନେକ ସମସ୍ୟା ଦେଇ ଗତି କରନ୍ତି ଚାଷୀ। କିନ୍ତୁ ଏହାର ସ୍ଥାୟୀ ସମାଧାନ ବର୍ତ୍ତମାନ ରାଜ୍ୟ ସରକାର କରିପାରୁନାହାନ୍ତି, ଫଳରେ ବାରମ୍ବାର ଏଭଳି ଚିତ୍ର ଆସି ସାମ୍ନାରେ ପହଞ୍ଚୁଛି। ଯୁଧିଷ୍ଠିର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ବର୍ତ୍ତମାନ ଚାଷୀଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଯେ ଯଦି ଏଭଳି ସ୍ଥିତି ଉପୁଜୁଛି ଜଳସେଚନ କେମିତି କରାଯିବ, ଏ ଦିଗରେ କିଛି ଜିଲ୍ଲା ପ୍ରଶାସନିକ ବା ଜିଲ୍ଲା କୃଷି ଅଧିକାରୀ ଏ ଦିଗରେ କୌଣସି ପଦକ୍ଷେପ ନେବେ ନା ସେମାନଙ୍କ ପାଇଁ କିଛି ସହାୟତା ଘୋଷଣା କରିବେ, ଚାଷୀ କ'ଣ ଦାବି କରୁଛନ୍ତି? ନାଇଁ ଦେଖନ୍ତୁ ଚିନ୍ମୟୀ, ଏ ସମ୍ପର୍କରେ ଆମେ ଜିଲ୍ଲା କୃଷି ଅଧିକାରୀଙ୍କ ସମେତ ଯୋଗାଯୋଗ କରିଥିଲୁ ଯେ ସେମାନେ କହୁଛନ୍ତି ଯେ ବର୍ଷା ତ ହେଇଛି, ନୂଆପଡ଼ା ଜିଲ୍ଲାରେ ବର୍ଷା ହେଇଛି, କିନ୍ତୁ କେଉଁଠି କମ୍ ହେଇଛି କେଉଁଠି ବେଶୀ ହେଇଛି। ବର୍ଷା କିନ୍ତୁ ଯେତେ ପରିମାଣରେ ସ୍ୱାଭାବିକ ଠାରୁ ଯେତେ ହେବା କଥା ସେତିକି ହେଇଛି, ଆଉ ଯେଉଁ କେଉଁଠି କମ୍ ହେଇଛି କେଉଁଠି ଅଧିକା ହେଇଛି। ତ ଆମେ ଚାଷୀଙ୍କୁ ଏ ସମ୍ପର୍କରେ ଯୋଗାଯୋଗ କରୁଛୁ, ଆଉ ମରୁଡ଼ି ପାଇଁ ଯେହେତୁ 2-3 ବିଭାଗ ରହିଛି ତାକୁ ନିର୍ଦ୍ଧାରିତ କରିବେ ଯେ ମରୁଡ଼ି ହେଇଛି ନା ନାହିଁ, ଆମେ ସେଇଥିପାଇଁ ଅନେଇକି ଅଛୁ ଆଉ ଆମେ ଏହାର ଉପରେ ନଜର ରଖିଛୁ ବୋଲିକି ଯାହା ଜିଲ୍ଲା କୃଷି ଅଧିକାରୀ। ଆପଣ ନିଜେ ହିଁ ଦେଖନ୍ତୁ, ଯେତେବେଳେ ପ୍ରତିକ୍ରିୟା ଆସେ କିମ୍ବା ଜିଲ୍ଲା କୃଷି ଅଧିକାରୀ ପ୍ରତିକ୍ରିୟା ରଖନ୍ତି, ସେ ସବୁବେଳେ ହିଁ କୁହନ୍ତି ଯେ ବିଭାଗ ଗୁଡ଼ିକ ବା ବିଭାଗ ଯେତେବେଳେ ଯିବେ ସେମାନେ ଅଡିଟ୍ କରିବେ ବା ପୁରା ସ୍ଥିତି ଅନୁଧ୍ୟାନ କରିବେ, ତାପରେ ଯାଇ ମରୁଡ଼ିକୁ ଘୋଷଣା କରାଯିବ ନା ନାହିଁ, ଚାଷୀଙ୍କୁ ସହାୟତା ଦିଆଯିବ ନା ନାହିଁ, ଏ ସମ୍ପର୍କରେ ଆଲୋଚନା ହେବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ବିଭାଗ ଭିତରେ ସମନ୍ୱୟ ନାହିଁ କି? କାରଣ ଯେତେବେଳେ ଚାଷୀଟିଏ ସମସ୍ୟା ହେଉଛି, ସିଏ କେତେ ଅଫିସ୍ ବୁଲିବ, କେତେ ବିଭାଗ ପାଖକୁ ଦୌଡ଼ିବ, କେତେ ବିଭାଗର ଅଧିକାରୀଙ୍କ ପାଖକୁ ଯିବ, ତାର ପ୍ରମୁଖ ସମସ୍ୟା ହେଉଛି ଯେ ସେ ଚାଷ କରିପାରୁନି କିମ୍ବା ସମସ୍ୟା ଦେଇ ଗତି କରୁଛି, କେମିତି ଆକୁ ସଠିକ୍ ଭାବରେ ସମାଧାନ କରାଯିବ, ଏ ଦିଗରେ ତ ଜିଲ୍ଲା ପ୍ରଶାସନିକ ଅଧିକାରୀ ବା କୃଷି ଅଧିକାରୀ ସେମାନେ ଦାୟିତ୍ୱ ନେବେ ନା। ଗୋଟେ ଚାଷୀ ତ ବୁଝିବନି ଯେ ମୋତେ କେତୋଟି ବିଭାଗକୁ ଯିବାକୁ ପଡ଼ିବ ଆଉ ବାସ୍ତବିକ ଭାବରେ ତାପରେ ତାର ସମସ୍ୟା ଦୂର ହେବ ବୋଲି। ତେବେ ବର୍ତ୍ତମାନ ସାରା ରାଜ୍ୟରେ ମଧ୍ୟ ଏଭଳି ସ୍ଥିତି ଦେଖାଦେଇଛି ଯେ କେଉଁଠି ନା କେଉଁଠି ଚଳିତ ବର୍ଷ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଛି, ଏକଥା ପାଣିପାଗ ବିଭାଗ ମଧ୍ୟ ସ୍ୱୀକାର କରିଛି। କିନ୍ତୁ ୟା ଭିତରେ ଜଳସେଚନ ଯେଉଁଠି ନାହିଁ ସେଠାରେ ଚାଷୀଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଛି। ତେବେ ବର୍ତ୍ତମାନ ବିଶ୍ୱଜିତଙ୍କ ପାଖକୁ ଯିବା। ବିଶ୍ୱଜିତ, କ'ଣ ଚାଷୀମାନେ ବର୍ତ୍ତମାନ ଦାବି କରୁଛନ୍ତି ଯେ ସଠିକ୍ ଭାବରେ ତାଙ୍କ ସମସ୍ୟାର ସମାଧାନ କରାଯିବ ନା ଯେମିତି ଚିରାଚରିତ ଢଙ୍ଗରେ କୁହାଯାଏ ଆମେ ତଦନ୍ତ କରୁଛୁ ଏବଂ ସ୍ଥିତି ପରଖୁଛୁ, ଯଦି ସ୍ଥିତି ଆମେ ଯଦି ଦେଖୁ ସେଭଳି କିଛି ଅନୁମାନ କରିହୁଏ ତାହେଲେ ଆମେ ମରୁଡ଼ି ଘୋଷଣା କରିବୁ, କ'ଣ ଚାଷୀମାନେ କହୁଛନ୍ତି? ଦେଖନ୍ତୁ, ଏଇ ଯେଉଁ ସମସ୍ୟା ଇଏ ଆଜିକାର ନୁହେଁ, ବିଭିନ୍ନ ଖାଲି ଧାନ ଚାଷ ପାଇଁ ନୁହେଁ, ଆମେ ଦେଖି ଆସିଛୁ ଯେତେବେଳେ ଆଖୁ ଚାଷ କଥା କହିପାରିବା ସେ ସମୟରେ ମଧ୍ୟ ଏ ପାଣି ପାଇଁ ଯେଉଁ ହିସାବରେ ଧାମନଗର ଭଣ୍ଡାର ପୋଖରୀ ଅଞ୍ଚଳରେ ଆଖୁ ଚାଷ ହେଉଥିଲା ସେ ମଧ୍ୟ ଆଜି ହୋଇପାରୁନାହିଁ, ବିଭିନ୍ନ ଚାଷ ବର୍ତ୍ତମାନ ପାଇଁ ଯାହା ହୋଇପାରୁନାହିଁ। ତା ତେବେ ଯେଉଁ ରହିଛି ଧାନ ଚାଷ ଏହା ଉପରେ ବି ବର୍ତ୍ତମାନ ପାଇଁ ମୁଖ୍ୟ ଭାବେ ଧାମନଗରବାସୀ ଭଣ୍ଡାର ପୋଖରୀବାସୀ ନିର୍ଭର କରୁଥିଲା ବେଳେ ତାହା ବି ବର୍ତ୍ତମାନ ପାଇଁ ଠିକ୍ସେ କରିପାରୁନାହାନ୍ତି ଚାଷୀ, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ରହିଛନ୍ତି। ତ ମୁଖ୍ୟତଃ ଦାବି ଚାଷୀମାନଙ୍କର ଗୋଟିଏ ରହିଛି, ସବୁବେଳେ କିଛି ନା କିଛି ଦାବି ରଖୁଥିଲା ବେଳେ ବର୍ତ୍ତମାନ ମୁଖ୍ୟତଃ ଚାଷୀଙ୍କ ପାଖରେ କେମିତି ଜଳସେଚନ ଗୁଡ଼ିକ ସକ୍ଷମ କରାଯାଇ କେମିତି ଏହାକୁ ଜଳ ପହଞ୍ଚାଇ ଯାଇପାରିବ ଚାଷ ଜମିରେ, ଯେଉଁ ଚାଷ ଜମି ବର୍ତ୍ତମାନ ସୁଦ୍ଧା ଫାଟି ପଡ଼ିଛି ସେ ଚାଷ ଜମି ଗୁଡ଼ିକ କେମିତି ଭରପୁର ହେଇପାରିବ। ପ୍ରଶ୍ନ ଆସୁଛି, ଯଦି ପ୍ରକଳ୍ପ ଗୁଡ଼ିକ ବା ଜଳସେଚନ ପ୍ରକଳ୍ପ ଗୁଡ଼ିକ ଅକାମୀ ହୋଇପଡ଼ିଛି, କେଉଁଠି ବିଦ୍ୟୁତ ସଂଯୋଗ ହୋଇନି, କେଉଁଠି ମଟର ମଧ୍ୟ ଅକାମୀ ହୋଇପଡ଼ିଛି, ବାସ୍ତବିକ ଭାବରେ ଇଏ ଦିଗରେ କାହିଁକି ପଦକ୍ଷେପ ନିଆଯାଉନି? କେମିତି ବିଦ୍ୟୁତ ସଂଯୋଗ କରାଯିବ, ମଟରକୁ କେମିତି କାମ କରାଯିବ, ରିପ୍ୟାରିଂ କରାଯିବ, ଇଏ ଦିଗରେ କାମ କରାଯାଉନି କାହିଁକି?
ଦେଖନ୍ତୁ, ଏ ନେଇ ଚାଷୀମାନେ ତ ତାଙ୍କର ଅଭିଯୋଗ ସ୍ଥାନୀୟ ପ୍ରଶାସନକୁ ସବୁବେଳେ ଦେଇଛନ୍ତି, କିନ୍ତୁ ଏ ନେଇ କ'ଣ ପାଇଁ ତର୍କତା ଦେଖେଇ ନାହିଁ ସ୍ଥାନୀୟ କୃଷକ ବିଭାଗ ହେଇପାରୁ କିମ୍ବା ସ୍ଥାନୀୟ ପ୍ରଶାସନ, କ'ଣ ପାଇଁ ଜିଲ୍ଲା ପ୍ରଶାସନ ଏ ପ୍ରତି ଦିଗରେ କ'ଣ ପାଇଁ ଧ୍ୟାନ ଦେଉନାହିଁ, ତାହା ବର୍ତ୍ତମାନ ମୁଖ୍ୟ ସମସ୍ୟା। ତେବେ ଏ ନେଇ ଚାଷୀମାନେ ବିଭିନ୍ନ ସମୟରେ ତାଙ୍କର ଦାବି ଜଣାଉଥିଲେ ମଧ୍ୟ ଏହାକୁ ନିଶ୍ଚିତ ଭାବରେ କହିପାରିବା ଭଦ୍ରକ ଜିଲ୍ଲାର ଜିଲ୍ଲା ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେଇନାହିଁ। ଚିନ୍ମୟ, ନିଶ୍ଚିତ ଭାବରେ କୋଠି ନା କୋଠି ଚାଷୀଙ୍କ ସ୍ୱାର୍ଥରେ କାମ କରିବା ପାଇଁ କାହାରି ପାଖରେ ଆନ୍ତରିକତା ନାହିଁ, ଏଥିରୁ ପୁରା ସ୍ପଷ୍ଟ ଅନୁମୟ କରିହେଉଛି। ତେବେ ବିଷୟଟି ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଯୁଧିଷ୍ଠିରଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଯୁଧିଷ୍ଠିର ଶେଷ ପ୍ରତିକ୍ରିୟା ରଖିବାକୁ ଚାହିଁବି ଯେ ଖାସ କରି ବର୍ତ୍ତମାନ ଯେତେବେଳେ ଚାଷୀଙ୍କ ପକ୍ଷରେ ଏସବୁ ସମସ୍ୟା ଉପୁଜୁଛି, କେଉଁଠି ନା କେଉଁଠି ଚାଷୀ ହନ୍ତସନ୍ତ ହେଉଛନ୍ତି, ଆଉ ଯେଉଁ ଅଞ୍ଚଳରେ ଆପଣ ଅଛନ୍ତି ଆଉ ଯେଉଁ ଅଞ୍ଚଳରେ ଖାସ କରି ନୂଆପଡ଼ା କଥା କହୁଛନ୍ତି, ଅନେକ ସ୍ଥାନରେ ବର୍ଷା ହୋଇଛି କିନ୍ତୁ ପାଖାପାଖି 10 ବ୍ଲକରେ ବର୍ତ୍ତମାନ ସୁଦ୍ଧା ବର୍ଷା ନାହିଁ, ଏ ବା ଇଏ ବର୍ଷା ନ ହେବା ଫଳରେ ପାଖାପାଖି କେତେ ଚାଷୀ ବର୍ତ୍ତମାନ ପ୍ରଭାବିତ ହେଉଛନ୍ତି? ନାଇଁ ଦେଖନ୍ତୁ ଚିନ୍ମୟୀ, ଆମେ ଯଦି କହିପାରିବା କମନା ବ୍ଲକ ଅଞ୍ଚଳର ଜମି ସମ୍ପୂର୍ଣ୍ଣ ଫାଟିକି ଆଁ କରିଛି, ଚାହିଁ ଚାଷୀ ଚାତକ ଭଳିଆ ଅନେକ ବସ୍ତି, କେତେବେଳେ ବର୍ଷା ହେବ ଏବଂ ତା ମୁହଁରେ ହସ ଫୁଟିବ। ଆମ ସହିତ ଆଜି ସିନାପାଲି ଅଞ୍ଚଳର କିଛି ଚାଷୀ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ରାଜ୍ୟ ସରକାର ଯୋଉ ତାଙ୍କୁ ଭୁଆଁ ବୁଲଉଛନ୍ତି, ଉଦନ୍ତି ବେରେଜ ହବ, 10 ହେଇଗଲା ଆଜି ହବ କାଲି ହବ ବୋଲିକି ଜଳସେଚନର ଯୋଉ ବ୍ୟବସ୍ଥା କରିବା ପାଇଁ ଯୋଉ ପ୍ରତିଶ୍ରୁତି ଦେଉଛନ୍ତି, ଇଲେକ୍ସନ ସମୟରେ ଆସିକି ଭୋଟ ନେଇକି ଯାଉଛନ୍ତି କିନ୍ତୁ ଏଯାଏଁ କରିନାହାନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା ଚାଷୀମାନଙ୍କ ସହିତ, ଯୋଉ ଉଦନ୍ତି ବ୍ରିଜ ଯୋଉ ମାନେ ଷ୍ଟାର୍ଟ ହେଇନି କିମ୍ବା ଆରମ୍ଭ ହେଇନି, ଆଉ ସେମାନେ କେମିତି ଦେଖୁଛନ୍ତି ଆର୍ କେମିତି ତାଙ୍କର ଚାଷ ହଉଛି? ଆଜ୍ଞା କଣ କହିବେ ଆପଣଙ୍କର ଉଦନ୍ତି ବ୍ରିଜଟା ଏବେ ତକ ନେଇ ହେଇପାରିଲା, ଆପଣ ମାନେ ଅନେଇଛନ୍ତି କେବେ ପ୍ୟାନ ଆସିବା ଆର୍ କେବେ ଚାଷ କରିବେ? କଣ କହିବେ ଆଜ୍ଞା, ଆକ୍ଚୁଲି ବହୁତ ଦୁଃଖର କଥା ହେ, ଯାହାକି ଯେତେବେଳେ ପ୍ରସ୍ତାବ ହେଇଥିଲା କି ଉଦନ୍ତି ନଦୀରେ ଗୋଟେ ବ୍ରିଜ ହେବା, ଯାହାଫଳରେ ଚାଷୀମାନଙ୍କର ପୁରା ଫସଲ ଉପରେ ଟିକେ ଉନ୍ନତି ହେବା, ପାଣି ବ୍ରିଜ ହେବା, ଯାହାଫଳରେ ଚାଷୀମାନଙ୍କର ପୁରା ଫସଲ ଉପରେ ରାଜନୀତି ଦଳ ଆସିକରି ସେମାନେ ନିଜେ ଆସୁଛନ୍ ଏଇ ବ୍ରିଜଟା ହେବା ଆଉ ଚାଷୀମାନଙ୍କୁ କିଛି ନା କିଛି ଉନ୍ନତି ଫସଲ ଉପରେ କରାଯିବା, କିନ୍ତୁ ଯାହା କହୁଛନ୍ କିନ୍ତୁ ଗଲା ପରେ ସେଇଟା ଆଉ ରିଟର୍ଣ୍ଣ ନେଇ ପାରିବା, ଯାହାକି ଆମେ ଆଶା କରୁଛୁ କି ଉଦନ୍ତି ନଦୀରେ ଗୋଟେ ଡ୍ୟାମ୍ ହେବା ଆର୍ ଆମର ଚାଷୀମାନଙ୍କୁ ସେଇଟା ଗୋଟେ ସଫଲ ଦେବା ବୋଲି, କିନ୍ତୁ ଏନେଇ ହେବା ସେଟା ସ୍ୱପ୍ନ ସ୍ୱପ୍ନରେ ରହିଯାଉଛି ଆଜ୍ଞା। ଯେତେ କହିଲେ ବି ସେଟା ଫାଷ୍ଟରେ ଆସିକରି କହୁଛନ୍ କି ନେଇ ହେବା, କିନ୍ତୁ ଗଲା ପରେ ସେଟା ଚିନ୍ତା ନେଇ କରିବା, ତ ସେଟା ଆମକୁ ବହୁତ ଦୁଃଖର କଥା। ଆମର ଖାସ ଆମର ଛତିଶଗଡ଼ ସୀମା ଲାଗିକରି ଅଛି ଆମର ସିନାପାଲି ବ୍ଲକ, ଆମେ ନିଜେ ଦେଖୁଛୁ ଆଖିରେ ସେଆଡ଼େ ପୁରା ସୋଲା ବ୍ୟବସାୟିକ ତାଙ୍କର ପାଣି ଜଳସେଚନ ସୁବିଧା ହେଉଛି, କିନ୍ତୁ ଆମର ଆଗେ ଉପରେ ସେ ପ୍ରକାର ନେଇ ହେବା, ତ ଆମେ ବହୁତ ଦୁଃଖିରେ। ତ ଏ ପ୍ରକାର ସୁବିଧା ଯଦି ଛତିଶଗଡ଼ ଅନୁସାରେ ଆମକୁ ସୁବିଧା ଦେଉଛି ଉଦନ୍ତି ନଦୀ ବ୍ରିଜ ଡ୍ୟାମ୍ କଲେ ଆମେ ବହୁତ ବହୁତ ଖୁସିରେ ହେବୁ, ଆଉ ଚାଷୀ ଉପରେ ଆମର ଭିତରେ ବି ବହୁତ ଭରସା ଥିବ। ଆପଣ ଶୁଣୁଥିଲେ ଚିନ୍ମୟୀ, ଚାଷୀଙ୍କର ଯାହା ଅଭିଯୋଗ ରହୁଛି ଯେ ସରକାର ତ ଆସୁଛନ୍ତି ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ଆଉ ଅନେଇକି ଦେଖୁନାହାନ୍ତି, ଯେମିତି ଉଦନ୍ତି ବ୍ରିଜ କଥା ଯଦି ଆମେ କହିପାରିବା ସିନାପାଲି ଅଞ୍ଚଳର ଲାଇଫ ଲାଇନ ହେବା କଥା, ଏଯାଏଁ କିନ୍ତୁ ଆରମ୍ଭ ହେଇନାହିଁ। ରାଜ୍ୟ ସରକାର ଯାହା କହୁଥିଲେ ଯେ ଆମେ ସମସ୍ତ ଅଞ୍ଚଳକୁ ଯୋଉଠି ମରୁଡ଼ି ପ୍ରବଣ ଅଞ୍ଚଳ ସେଇଠି ଜଳସେଚନର ସୁବିଧା କରିବୁ, କିନ୍ତୁ ନୂଆପଡ଼ା ଜିଲ୍ଲାରେ ସେମିତି କିଛି ହେଇନାହିଁ। ଯଦି ନିଶ୍ଚିତ ଭାବରେ ଯୁଧିଷ୍ଠିର, ବର୍ତ୍ତମାନ ଯୋଉ ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ ଖାସ କରି ସରକାର ବର୍ତ୍ତମାନ ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି, କେଉଁଠି ନା କେଉଁଠି ସେମାନଙ୍କୁ ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ ଇଏ ସବୁ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି, କାରଣ ଜଳସେଚନର ସୁବିଧା ଆଜି ପର୍ଯ୍ୟନ୍ତ ହୋଇନାହିଁ, ଫଳରେ ଚାଷୀମାନେ ଏଭଳି ଦୁର୍ଦ୍ଦିନର ଶିକାର ହେଉଛନ୍ତି। ଆଉ ଖାସ କରି କେବଳ ଯିଏ ପାଣିର ଅଭାବ ତା ନୁହେଁ, ସାରର ମଧ୍ୟ ଅଭାବ, ବିକ୍ରି ବା ସାର ମିଳୁନଥିବା କେଉଁଠି ନା କେଉଁଠି ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି ବା ଚାଷ କାମକୁ ଅଧାରେ ଅଟକାଇଛି। ଆଶା କରୁଛୁ ଖୁବ୍ ଶୀଘ୍ର ବ୍ଲକ କୃଷି ଅଧିକାରୀ, ଜିଲ୍ଲା କୃଷି ଅଧିକାରୀ ପୁରା ସ୍ଥିତି ଅନୁଧ୍ୟାନ କରନ୍ତୁ ଏବଂ ପୁରା ଘଟଣାସ୍ଥଳକୁ ଯାଆନ୍ତୁ, ଚାଷୀଙ୍କର ସମସ୍ୟାକୁ ମଧ୍ୟ ବୁଝନ୍ତୁ ଏବଂ ଚାଷୀମାନେ କେମିତି ନିଜ ଚାଷ କାମକୁ ଆଗେଇବେ ଏବଂ 2 ରୋଜଗାର କରିବେ ସେ ଦିଗରେ ମଧ୍ୟ ଲକ୍ଷ୍ୟ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଯୁଧିଷ୍ଠିର ଆପଣଙ୍କର ତମାମ ସୂଚନା ପାଇଁ, ଆଲୋଚନା କରୁଥିଲେ ଯେ ରାଜ୍ୟରେ ଚାଷୀଙ୍କ ସମସ୍ୟାକୁ ନେଇକି। ତେବେ ଗ୍ରାଉଣ୍ଡ ଜିରୋରେ ଯେଉଁ ସ୍ଥିତି ଆମେ ଦେଖିଲେ ଯେ ଖାସ କରି ରାଜ୍ୟ ସରକାର ଯେତେବେଳେ ଚାଷୀଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରନ୍ତି, କିନ୍ତୁ ବାସ୍ତବିକ ଇଏ ଯୋଜନାଗୁଡ଼ିକ କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେ ଦିଗରେ ସରକାର ନା ଆନ୍ତରିକତା ରଖିଛନ୍ତି ନା ପ୍ରଶାସନିକ ଅଧିକାରୀ ରଖିଛନ୍ତି, ଫଳରେ ଆଜି ଏଭଳି ଚିତ୍ର ଆସି ସାମ୍ନାରେ ପହଞ୍ଚୁଛି। କାରଣ ପ୍ରକୃତି ଉପରେ ନିର୍ଭର କରେ ବର୍ଷା କେଉଁ ପରିମାଣର ହେବ, କିନ୍ତୁ ଜଳସେଚନ ଯଦି ସଠିକ୍ ଭାବରେ କରାଯାଇଥାନ୍ତା ବୋଧହୁଏ ଆଜି ଏଭଳି ପରିସ୍ଥିତି ଉପୁଜି ନଥାନ୍ତା, ଯାହାକୁ ନେଇ ଚାଷୀମାନେ ଚିନ୍ତା ପ୍ରକଟ କରୁଛନ୍ତି, ବାରମ୍ବାର ଜିଲ୍ଲା କୃଷି ଅଧିକାରୀଙ୍କୁ ଜଣାଉଛନ୍ତି, କିନ୍ତୁ ଫଳ ଶୂନ, ଆଜି ପର୍ଯ୍ୟନ୍ତ କେହି ମଧ୍ୟ ସେମାନଙ୍କ ଦୁଃଖ ଶୁଣୁନାହାନ୍ତି।
ତ ସମୟ ସରିଛି, ଆଜିର ଗ୍ରାଉଣ୍ଡ ଜିରୋକୁ ଏଠି ରଖୁଛୁ। ନମସ୍କାର।